ତିନିଦିନିଆ ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା 2026 ଉଦ୍ଘାଟିତ। ରାଇରଙ୍ଗପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଆଜି ତିନିଦିନିଆ ରାଜ୍ୟସ୍ତରୀୟ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତା 2026 ଏକ ଭବ୍ୟ ଉତ୍ସାହପୂର୍ଣ୍ଣ ପରିବେଶରେ ଉଦ୍ଘାଟିତ ହୋଇଛି। ଆୟୋଜିତ ଏହି ଉଦ୍ଘାଟନୀ ମହାସମାରୋହରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରାଇରଙ୍ଗପୁର ଶ୍ରୀଯୁକ୍ତ ଜଲେନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ନଗରପାଳ ଶ୍ରୀ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର, ଉପଜିଲ୍ଲାପାଳ ଶ୍ରୀ ଉଗ୍ରସେନ ଓରାମ, ଆରକ୍ଷୀ ଅଧୀକ୍ଷକ ରାଇରଙ୍ଗପୁର ଶ୍ରୀ ସୁରେଶ ଚନ୍ଦ୍ର ପାତ୍ର, ଉପଜିଲ୍ଲାପାଳ ଶ୍ରୀ ଉଗ୍ରସେନ ଓରାମ, ଭାରତର ଏଥଲେଟିକ୍ ଫେଡେରେସନର ସଭାପତି ତଥା ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସଭାପତି ଡକ୍ଟର ଜି.ଏସ୍. ପଟ୍ଟନାୟକ, ଓଡ଼ିଶା ଆଥଲେଟିକ୍ ଆସୋସିଏସନ ସଭାପତି ଅଭିଜିତ ପାଳ, ଉପସଭାପତି ଅଶୋକ ସାହୁ, ମୟୂରଭଞ୍ଜ ଏଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଖ୍ୟାତି ସମ୍ପନ୍ନା ଆନ୍ତର୍ଜାତୀୟ ଅଲିମ୍ପିଆଡ ଖେଳାଳି ହାର୍ଡଲସ୍ ରାଣୀ ଅନୁରାଧା ବିଶ୍ୱାଳ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥି, କ୍ରୀଡ଼ାବିତ, ପ୍ରଶିକ୍ଷକ ଓ କ୍ରୀଡ଼ାପ୍ରେମୀମାନେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପଦ୍ମଶ୍ରୀ ଚରଣ ହେମ୍ବ୍ରମ, ବିଭିନ୍ନ ବିଭାଗୀୟ ଅଧିକାରୀ, ସାଂସଦଙ୍କ ସଂଯୋଜକ ଶ୍ରୀ ମନୋଜ କୁମାର ଦାସ, କ୍ରୀଡ଼ାପ୍ରେମୀ ଓ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ସ୍ୱାଗତ ଭାଷଣ ପ୍ରଦାନ ପୂର୍ବକ ଖେଳାଳିମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ତାଙ୍କର ଅଭିବ୍ୟକ୍ତି ରଖିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କନିଷ୍ଠ ବର୍ଗର ପ୍ରତିଭାବାନ ଦୌଡ଼କୁଦ ପ୍ରତିଯୋଗିତାମାନେ ଅଂଶଗ୍ରହଣ କରୁଛନ୍ତି। ଦୌଡ଼, ଲମ୍ଫ, ନିକ୍ଷେପ ଓ ଅନ୍ୟାନ୍ୟ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଉଦ୍ଘାଟନୀ ମହାସମାରୋହରେ ଅତିଥିମାନେ ନିଜର ଅଭିଭାଷଣରେ କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶରେ କ୍ରୀଡ଼ାର ଗୁରୁତ୍ୱ ଅତ୍ୟନ୍ତ ଅଧିକ। ଏଭଳି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଯୁବ କ୍ରୀଡ଼ାବିତମାନଙ୍କ ମଧ୍ୟରେ ପ୍ରତିଭା ବିକାଶ ସହିତ ଶୃଙ୍ଖଳା, ଧୈର୍ଯ୍ୟ, ଦଳଗତ ମନୋଭାବ ଓ କ୍ରୀଡ଼ା ସୁଲଭ ମନୋଭାବ ସୃଷ୍ଟି କରିଥାଏ। ଏହି ପ୍ରତିଯୋଗିତାରୁ ଆଗାମୀ ଦିନରେ ରାଜ୍ୟ ତଥା ଜାତୀୟ ସ୍ତରର ଓଡ଼ିଶାର ଗୌରବ ବଢ଼ାଇବା ପାଇଁ ଅନେକ ପ୍ରତିଭାବାନ କ୍ରୀଡ଼ାବିତ ସୃଷ୍ଟି ହେବେ ବୋଲି ଅତିଥିମାନେ ଆଶା ବ୍ୟକ୍ତ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ସମସ୍ତ କ୍ରୀଡ଼ାବିତ, ପ୍ରଶିକ୍ଷକ ଓ ଅଧିକାରୀମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରତିଯୋଗିତାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆୟୋଜକଙ୍କ ପକ୍ଷରୁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଗାମୀ 3 ଦିନ ଧରି ଚାଲିବାକୁ ଥିବା ଏହି ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବରେ କ୍ରୀଡ଼ାବିତମାନେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବା ସହ ରାଜ୍ୟର କ୍ରୀଡ଼ା କ୍ଷେତ୍ରକୁ ଆହୁରି ସମୃଦ୍ଧ କରିବେ ବୋଲି ଆଶା ପୋଷଣ କରାଯାଇଛି। ଏହି ଅବସରରେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ କ୍ରୀଡ଼ାବିତ ଶ୍ରୀ ପ୍ରବୋଧ କୁମାର ମହାନ୍ତି, ଶ୍ରୀ ଲାଲ ମୋହନ ମହାନ୍ତ, ଶ୍ରୀ ବୀରଧାନ ମାରାଣ୍ଡି, ବାଇଜୁ ମାଣ୍ଡି, ଶ୍ରୀ ପ୍ରସାଦ ମହାନ୍ତ, ପୂର୍ଣ୍ଣିମା ହେମ୍ବ୍ରମ, ଜାଉନା ମୁର୍ମୁ, ପୁଙ୍ଗା ସୋରେନ, ସନ୍ତୋଷ କୁମାର ମହାପାତ୍ର, କୁମାର ରଞ୍ଜନ ପଣ୍ଡା ଓ ଶ୍ରୀ ପ୍ରଦୀପ କୁମାର ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ପ୍ରତିଯୋଗିତାକୁ ଶୁଭାରମ୍ଭ ଉଦ୍ଦେଶ୍ୟରେ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପ୍ରତିଯୋଗିତା ପତାକାକୁ ଉତ୍ତୋଳନ କରିଥିଲେ ଏବଂ ମୁଖ୍ୟ ଅତିଥି ରାଜ୍ୟସ୍ତରରେ 72ତମ କନିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାର ଶୁଭାରମ୍ଭ ଘୋଷଣା କରିଥିଲେ। ସଭା ଶେଷରେ ଅତିରିକ୍ତ ଜିଲ୍ଲାପାଳ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଯୋଗିତା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହଯୋଗରେ ସୁଚାରୁ ରୂପେ ଚାଲିଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାଂସଦଙ୍କ ସଂଯୋଜକ ଶ୍ରୀ ମନୋଜ କୁମାର ଦାସ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। आगामी
ତ ଏଇ ପିଲା ଏ ମାନେ ଆମେ ଆମକୁ ଆସେ ବହୁତ ଦୂରକୁ ଯାଇଥିଲେ ଆମ ଆମେ କହିଲେ ସବୁଠୁ ବଡ ଯାହା କରିବେ ସବୁଠୁ ବଡ ଷ୍ଟାଡିୟମ ହଉଛି ଇଭେନ୍ ୟୁରୋପରେ ବି ବଡ ପୁରା କେମିତି ଦେଖାନ୍ତି आपको कंपेयर କରୁଥିଲେ ଆଜି ପୋଲାଣ୍ଡରେ ସଭାରେ ଯୋଉଠି ଆମର ଟ୍ରେନିଂ ନଉଛନ୍ତି ଦେଖିକି ସେମିତି ମୋତେ ଲାଗିଲା ଲୋକେସନଟା ସିଏ ବଢିଆ ଦୋକାନ ବହୁତ କେମିତି ଆଜି ମେହନତ କରୁ ବର୍ତ୍ତମାନ ଫୁଟବଲଟା କିଏ ରେଡି କରିବାକୁ ଚାହୁଁଛୁ ଏତେ ସୁନ୍ଦର ଷ୍ଟାଡିୟମ ଭାବରେ ଆମେ ଆଡଭାଣ୍ଟେଜ ଦେବୁ ମାତ୍ର ଜୁନିୟର ସବୁ ସବୁ ଆଉ କିଛି actually from athletic frequency Bobby Mama Vegetable ଆରମ୍ଭ ହେଇଛି ଓଡ଼ିଶା ବହୁତ ବହୁତ ଧନ୍ୟବାଦ ଦେବୁ ମାନେ ସୁଯୋଗ ଦେଇଛନ୍ତି ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ଏତେ ସୁନ୍ଦର ପରିବେଶ ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚରରେ ଏଇ ପ୍ରତିଯୋଗିତା କରିବାକୁ ସୁଯୋଗ ଦେଇଥିବାରୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ এবং ଜିଲ୍ଲାପାଳ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ବହୁତ କମ୍ ଅଛି ଭୁବନେଶ୍ୱର ଛାଡ଼ିଦେଲେ ଆଉ ଏମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଭବିଷ୍ୟତରେ ଆମେ ଆହୁରି ଅଧିକରୁ ଅଧିକା ଏଠି କେମିତି ଆକ୍ଟିଭିଟି ହବ ଆମେ ନିଶ୍ଚୟ ଚେଷ୍ଟା କରିବା ଆମେ ଆନ୍ତର୍ଜାତିକ ମାନେ ନ୍ୟାସନାଲ ଲେଭେଲର ବି ଆକ୍ଟିଭିଟି କେମିତି ହେଇପାରିବ ଆମେ ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ସାଙ୍ଗରେ କଥା ହେବା ଖାଲି ଗୋଟାଏ ପ୍ରୋବ୍ଲେମ୍ ଅଛି ଆମେ ନ୍ୟାସନାଲ ଚାମ୍ପିୟନସିପ୍ କରିବାକୁ ଗଲେ ଆଥଲେଟ୍ସ ଆସିବେ ରହିବା ଆକୋମୋଡେସନ ଟିକେ ପ୍ରୋବ୍ଲେମ୍ ଅଛି ଆମେ ସେଗୁଡ଼ା ସର୍ଟ ଆଉଟ୍ କରିଲେ ଏଇଟା ଗୋଟେ ଯେମିତି